प्रतिदिन पिलामानंकु निजर ଯତ୍ନ ନେଲା ପରେ ପିଲାମାନଙ୍କୁ ଖୁଆଇକି ଡ୍ରେସ୍ ପଟା ପିନ୍ଧାଇଲା ପରେ ସେ ଘରର ରୋଷେଇ ଏବଂ ବାସନ ମାଜିଲା ପରେ ବର୍ତ୍ତମାନ ଏହିଭଳିଆ ପ୍ରତିଦିନ ଘର କାମ ପିଙ୍କି ସରାନ୍ତି, ରୋଷେଇ କରି ଜଲ୍ଦି ତାଙ୍କର ଜିମ୍ ସମୟ ପାଇଁ ପ୍ରିପେୟାର ହୁଅନ୍ତି। ଯାହା ବି ସଜ ବେଡ୍ ସଜେଇ ଦେଇ ତାଙ୍କେ ଜଲ୍ଦି ପ୍ରସ୍ତୁତ ହୋଇଯାଆନ୍ତି। ଘରେ ଯାହା କାମ ଥିଲେ ବି ସେ ବିରକ୍ତି ହୁଅନ୍ତି ନାହିଁ। ସେ ଏମିତି ଖୁସିର ସହ ନିଜ ଘର କାମ ନିଜେ କରିଦିଅନ୍ତି। ଘର ଯାହା ଅଳିଆ ହେଇଯାଇଛି ସେ ଭଲ ଭାବରେ ଘରକୁ ଝାଡ଼ୁ ମାରି ସଫା କରିଦିଅନ୍ତି। ସଫା କଲା ପରେ ବର୍ତ୍ତମାନ ସେ ଘରର ନିତ୍ୟକର୍ମ ସରିଲା ପରେ ପିଙ୍କି ଜିମ୍ ଯିବା ପାଇଁ ପ୍ରସ୍ତୁତ ହେଉଛନ୍ତି। ନିଜର କିଟ୍ କାଢ଼ି ସେ ଜିମ୍କୁ ପ୍ରସ୍ତୁତ ହେଇ ସୁ ପିନ୍ଧି ଜିମ୍ କରିବା ପାଇଁ ଜିମ୍ ଯିବା ପାଇଁ ପ୍ରସ୍ତୁତ ହେଉଛନ୍ତି, ବାହାରୁଛନ୍ତି। ଏହି ଭିଡ଼ିଓ ଗୃହିଣୀ ସ୍ତ୍ରୀମାନଙ୍କ ପାଇଁ ବହୁତ ବଡ଼ ଏକ୍ଜାମ୍ପଲ୍। ଆପଣମାନେ ମଧ୍ୟ ଯଦି ଚାହିଁଲେ ଜିମ୍ କରିପାରିବ। ବର୍ତ୍ତମାନ ଜିମ୍ ଅଭିମୁଖେ ବାହାରିଲେ ପିଙ୍କି ବର୍ତ୍ତମାନ ଲୁହା ଭାଙ୍ଗିବା ପାଇଁ ପ୍ରସ୍ତୁତ ହେଉଛନ୍ତି। ଏଇଟା ହେଉଛି ଆମ ଜିମ୍। ବର୍ତ୍ତମାନ କିଛି ପିଲା ରାଡ୍ ଭାଙ୍ଗୁଛନ୍ତି। ୱାର୍ମ ଅପ୍। ଦେଖ ଜିମ୍ କଲା ବେଳକୁ ପିଲାଟା ଏମିତି ଆସି ମଝିରେ କମ୍ପ୍ଲେଣ୍ଟ କରେ। ବର୍ତ୍ତମାନ ୱାର୍ମ ଅପ୍ ସରିଲା। ଏବେ ଷ୍ଟାର୍ଟ କରିବା ଜିମ୍ ଆଡ଼କୁ। ବର୍ତ୍ତମାନ ବାର ୱାର୍ମ ଅପ୍। चलो स्क्वाड, फ्री स्क्वाड। ବର୍ତ୍ତମାନ
लिफ्टिंग आरंभ करिया जाउछन्ते। वर्तमान सेकंड सेट, वर्तमान बेंच के जी सेकंड सेट बढ़िया। वर्तमान पिंकी एभलिया वर्कआउट करती घरर नित्यकर्म सरिला परे से जिम आरंभ करती। देखुल परा पिला केमी आसिक मझी मझे डायरेक्शन नियंती आ खाଇବା पीवा मागती। एभलिया से नित्यकर्म डेली घर काम सरईकी से जिम अभ्यास करती। तेणु गोटे गृहिणी महिला मध्य चाहिए से पावर लिफ्टिंग करिपारिबो। वर्तमान पिंकी केतरा नेशनल मेडल पाइछि तार आमे देखिदबा। ए वर्ष 2 सप्ताह मध्य केतरा पदक जीतिछि नेशनल लेवल रे ताको आज आमे किछि लक्ष्य करिदबा। वर्तमान से नेशनल रो कौन अवार्ड विन करछंती देखिया। ए पर्यंत केतरा नेशनल मेडल से जीतिछि देखिया। एडा देखंतु नेशनल स्ट्रेंथ लिफ्टिंग गोल्ड एंड सिल्वर उदयपुर जुलाई 23 तारीख रे। एडा देखंतु वर्ल्ड रॉक पावर लिफ्टिंग इंडिया गोल्ड मेडल 2टा। एटा अगस्ट 12 सिरीगुरी वेस्ट बेंगल डिस्ट्रिक्ट जोड़ा कि फेडरेशन कप आए 2टा गोल्ड होता। यहाँ रॉ पावर लिफ्टिंग इंडिया देखंतु 2022 2021-22 रे 2टा गोल्ड मेडल जीति। एडा हूँ अगस्ट 15 में जिला प्रशासन रायडा द्वारा सम्मानित। एडा तार अवार्ड। एडा नेशनल पावर लिफ्टिंग फेडरेशन कप रो सर्टिफिकेट। एडा देखंतु वर्तमान मोट 6टी पदक ताई मध्यरु 5टी गोल्ड एवं गोटे सिल्वर। एटा मात्र 2 वर्ष भितर 3टी नेशनल रे पिंकी 6टी पदक जीतबार सक्षम होती। एवं वर्तमान यही 4टी पदक 2 सप्ताह भितर से 2टा जीति 4टा जीति 2टी नेशनल रे। स्टार्ट केते दिन रे सॉरी उत्तराखंड ना वेस्ट बेंगल सिलीगुड़ी रे होइथिला। वर्तमान जुलाई 30 रे ए 2टी जीतिथिला एवं अगस्ट 12 रे ए 2टी गोल्ड जीतिथिला। 2 सप्ताह मध्य रे 4टी पदक जीतिचंती आमर पिंकी हुईका। तेणु तांको आमर जिला प्रशासन द्वारा मध्य एडी
ଏ ଆୱାର୍ଡ଼ଟା ଦେଇକି ସମ୍ମାନିତ କରିଥିଲେ। ଦେଖନ୍ତୁ ଜିଲ୍ଲା ସ୍ତରୀୟ 77ତମ ସ୍ୱାଧୀନତା ଦିବସ ରାୟଗଡ଼ା। ଏଇଟା ଦେଖନ୍ତୁ କ'ଣ ପାଇଁ, ଏଇଟା ଦେଖନ୍ତୁ ପିଙ୍କି ହୁଇକା ଅନ୍ତର୍ଜାତୀୟ ସ୍ତରୀୟ। ସେ ବର୍ତ୍ତମାନ ପାୱାର ଲିଫ୍ଟିଂରେ ଇଟାଲୀ ଯିବା ପାଇଁ ମଧ୍ୟ ତାଙ୍କେ ଚୟନ ହୋଇଛନ୍ତି। ତେଣୁ ତାଙ୍କୁ ଜିଲ୍ଲା ପ୍ରଶାସନ ଦ୍ୱାରା ସମ୍ମାନ କରାହୋଇଥିଲା। ଏଇଟା ହିଁ ଆପଣଙ୍କୁ ଆମେ ଲେଖିଥିଲୁ। ଏଇଟା ଆଠୁ ବଡ଼ ମୋଟିଭେସନ୍ ଆଉ କ'ଣ ରହିବ ଗୃହିଣୀ ସ୍ତ୍ରୀମାନଙ୍କୁ। ସେମାନେ ଯଦି ଚାହିଁଲେ ଏମିତି ସ୍ପୋର୍ଟସରେ ନିଜ ଘର କାମ ସରେଇକି କଲେ ମଧ୍ୟ ସ୍ପୋର୍ଟସରେ ନାମ ଅର୍ଜନ କରିପାରିବେ। ତେଣୁ ଏହା କହି ପିଙ୍କିକୁ ମୁଁ ଉଦାହରଣ ଦେଇ କହୁଛି, ଯେକୌଣସି ସ୍ତ୍ରୀମାନେ ଆଗାମୀ ଦିନରେ ଖେଳରେ ନାଁ କମେଇବା ପାଇଁ ଚାହୁଁଛନ୍ତି, ଆସନ୍ତୁ ଆମେ ଆପଣଙ୍କୁ ଅଭ୍ୟାସ କରାଇବୁ, ନ୍ୟାସନାଲ୍ ଲେବୁଲ୍ ଯାଇ ନେବୁ। ଆପଣ ଯଦି ଭଲ ପ୍ରଦର୍ଶନ କଲେ ଆପଣ ଇଣ୍ଟରନ୍ୟାସନାଲ୍ ମଧ୍ୟ ଯାଇପାରିବେ। ନମସ୍କାର, ମୁଁ କୋଚ୍ ଦରାକୋଣ୍ଡାଗୁରି। ମୁଁ ପିଙ୍କି ହୁଇକାର କୋଚ୍। 2 ବର୍ଷ ଧରି ତାଙ୍କୁ ମୁଁ ଟ୍ରେନିଂ ଦେଇ ଆସୁଅଛି। ଆଉ 2 ବର୍ଷ ଭିତରେ ମୋର ଷ୍ଟୁଡେଣ୍ଟ ଜାତୀୟ ସ୍ତରୀୟରେ 6ଟି ଗୋଲ୍ଡ ମେଡ଼ାଲ ଆଣ୍ଡ ସିଲଭର ମେଡ଼ାଲ, 6ଟି ମେଡ଼ାଲ ଜିତିବାରେ ସକ୍ଷମ ହୋଇଛନ୍ତି। ସେ ଛୋଟିଆ ଛୁଆ ଥାଇକି ମଧ୍ୟ ସେ ଅତି ଆଗ୍ରହ ସହ ସେ ପାୱାର ଲିଫ୍ଟିଂ କରେ ଏବଂ ଡେଡିକେଟଲି ସେ ଜିମ୍ ଆସି ପରିଶ୍ରମ କରେ। ଡେଲି ସକାଳେ 2 ଘଣ୍ଟା, ସନ୍ଧ୍ୟାରେ 2 ଘଣ୍ଟା, ଏମିତି ପାଖାପାଖି ସେ 4 ଘଣ୍ଟାରୁ 5 ଘଣ୍ଟା ପ୍ରତିଦିନ ସେ କଠିନ ପରିଶ୍ରମ କରି ଆଜି ସେ ଜାତୀୟ ସ୍ତରୀୟ ମେଡ଼ାଲ ଗୁଡ଼ାକ ଜିତିବାରେ ସକ୍ଷମ ହୋଇଛନ୍ତି। ବର୍ତ୍ତମାନ ତାଙ୍କୁ ଇଟାଲୀ ଯିବାର ସୁଯୋଗ ମିଳିଛି ପାୱାର ଲିଫ୍ଟିଂରେ, ପାୱାର ଲିଫ୍ଟିଂ ୱାର୍ଲଡ ଚାମ୍ପିଅନସିପ୍ ଇଟାଲୀରେ। ଏବଂ ତାଙ୍କୁ ଆର୍ଥିକ ଅବସ୍ଥା ଟିକେ ଦୁର୍ବଳ ଥିବାରୁ ସେ ଯିବାର ସମ୍ଭାବନା ବହୁତ କମ୍ ଦେଖାଯାଉଛି। ଦେଖାଯାଉ ଆଗକୁ କୌଣସି ସ୍ପନ୍ସରସିପ୍ କିଏ ଯଦି ଫଣ୍ଡିଂ କରେ ତେବେ ତାଙ୍କୁ ଆମେ ନ୍ୟାସନାଲ୍ ପଠାଇବା। ଆଉ ମୁଁ ଆଶା କରୁଅଛି ସେ ଯଦି ନ୍ୟାସନାଲ୍ରେ ଗଲେ ମଧ୍ୟ ଭଲ ପ୍ରଦର୍ଶନ କରି ସେ ଦେଶ ପାଇଁ ମେଡ଼ାଲ ଆଣିପାରିବ। ଏବଂ ଆଉ ଗୋଟେ ମୁଁ କହିବା ପାଇଁ ଚାହୁଁଅଛି, ସେ ବର୍ତ୍ତମାନ ଯେଉଁ ୱେଷ୍ଟ ବେଙ୍ଗଲ ଶିଲିଗୁରିରେ 2ଟି ଗୋଲ୍ଡ ଜିତିଥିଲେ, ଅଳ୍ପ କିଛି ପାଇଁ ସେ ଷ୍ଟ୍ରଙ୍ଗ ଓମେନ୍ ଅଫ୍ ଇଣ୍ଡିଆ ଆୱାର୍ଡ଼ ଜିତିବାରେ ବଞ୍ଚିତ ହୋଇଯାଇଛନ୍ତି। ଅଳ୍ପ କିଛି ପଏଣ୍ଟ ପାଇଁ ତାଙ୍କର କଟିଗଲା। ଏବଂ ଷ୍ଟ୍ରେଂଥ ଲିଫ୍ଟିଂରେ ମଧ୍ୟ ଉଦୟପୁର 2023 ଜୁଲାଇ 30 ତାରିଖରେ ତାଙ୍କର ଗୋଲ୍ଡ ଆଣ୍ଡ ସିଲଭର ହୋଇଥିଲା। ତାହିଁରେ ମଧ୍ୟ ତାଙ୍କର ଷ୍ଟ୍ରେଂଥ ଲିଫ୍ଟିଂରେ ବେଷ୍ଟ ଷ୍ଟ୍ରେଂଥ ଲିଫ୍ଟର ଓମେନ୍ ଅଫ୍ ଇଣ୍ଡିଆ ଜଷ୍ଟ ଅଳ୍ପ କିଛି ପାଇଁ ଷ୍ଟ୍ରଙ୍ଗ ଓମେନ୍ ପିଟି ଯାଇଛି। ତେଣୁ ଆଶା କରୁଅଛୁ ଆଗାମୀ ଦିନରେ ଆମେ ଭଲ ପ୍ରଦର୍ଶନ କରି ଷ୍ଟ୍ରଙ୍ଗ ଓମେନ୍ ଅଫ୍ ଇଣ୍ଡିଆ କେମିତି ପିଙ୍କି ହୋଇପାରିବ ଆମେ ଚେଷ୍ଟା କରିବୁ। ପ୍ଲିଜ୍ ଏ ଭିଡ଼ିଓ ସମସ୍ତଙ୍କୁ ମୋଟିଭେସନ୍ ହେବା ପାଇଁ ଆପଣମାନେ ଦୟାକରି ଏ ଭିଡ଼ିଓକୁ ଲାଇକ୍ କର, ସବସ୍କ୍ରାଇବ୍ କର ଏବଂ ଏ ଭିଡ଼ିଓକୁ ଅଧିକରୁ ଅଧିକ ଲୋକମାନଙ୍କ ପାଖକୁ ଯଦି ସେୟାର କଲେ ଆଉ କିଛି ମହିଳାମାନେ ମଧ୍ୟ
ए मोटिवेशन पाई थांते आगो को स्पोर्ट्स लाइन रे ताके प्रवेश कर थांते। धन्यवाद, नमस्कार।